ମୁଖ୍ୟ ଜିନିଷ ଜନସାଧାରଣଙ୍କୁ ଏଇ ଯେଉଁ ଭୂତାଣୁ ସଂକ୍ରମଣରୁ ରକ୍ଷା କରିପାରିବ, କୋଭିଡ଼-19 ଭୂତାଣୁ ସଂକ୍ରମଣରୁ ରକ୍ଷା କରିପାରିବ, ସେ ମୁଖ୍ୟ କାମ ହେଉଛି ସାନିଟାଇଜେସନ୍, ଯେଉଁଟାକି ଅଲଗା ଅଲଗା ରାଜ୍ୟ, ଅଲଗା ଅଲଗା ଜିଲ୍ଲାରେ ଆରମ୍ଭ ହୋଇସାରିଲାଣି। କିନ୍ତୁ ଆମେ ଅନୁଭବ କରୁଛୁ, କଟକ ଟାଉନରେ ଏପର୍ଯ୍ୟନ୍ତ ସାନିଟାଇଜେସନ୍ ଉପରେ କୌଣସି ଧ୍ୟାନ ଦିଆଯାଇନି। ଲୋକଙ୍କୁ ସଚେତନ କରାଯାଉଛି, ଲୋକଙ୍କୁ ଖାଦ୍ୟ ବଣ୍ଟାଯାଉଛି, ଲୋକଙ୍କୁ, ଅସହାୟମାନଙ୍କୁ ବିଭିନ୍ନ ପ୍ରକାର ଥଇଥାନ କରାଯାଉଛି। କିନ୍ତୁ ଜନସାଧାରଣଙ୍କର ଯେଉଁ ସୁରକ୍ଷା ଯେଉଁ ଭାବରେ ହେଇପାରିବ ଯେ ଆମ ଅଞ୍ଚଳର ହଉ, ଆମ ୱାର୍ଡ଼ର ହଉ, ସେ ପ୍ରତି ମୁଁ ଭାବୁଛି ପ୍ରଶାସନ ଆଜି ପର୍ଯ୍ୟନ୍ତ ବୋଧେ ଧ୍ୟାନ ଦେଇପାରି ନାହିଁ। କାହିଁକି ନା ସାନିଟାଇଜନ୍ ଯେଉଁଟା ମୁଖ୍ୟ ଜିନିଷ, ସାନିଟାଇଜ, ଯେଉଁଟାକି ଆମେ ସଫାସୁତୁରା ରହିଲେ, ଆମେ ସଚେତନ ରହିଲେ, ସଚେତନ ସଫାସୁତୁରା ରହିବା ପାଇଁକା ସିଏମସି କହୁଛି, ସରକାର ପ୍ରଚାର କରୁଛନ୍ତି, କିନ୍ତୁ ସାନିଟାଇଜେସନ୍ ଉପରେ କୌଣସି କାର୍ଯ୍ୟକ୍ରମ ନେଇନାହାନ୍ତି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, କାହିଁକି ନା ସେବାଘର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ତାର ସୀମିତ ଅର୍ଥରେ ସେ ପରିଚାଳିତ ହେଉଛି। ଏହି ସମୟରେ ସାରା ଓଡ଼ିଶା, ସାରା ଅଞ୍ଚଳକୁ କଭର କରିବା ବା ସାରା କଟକ ଟାଉନକୁ କଭର କରିବା ତା ପକ୍ଷରେ ସମ୍ଭବ ହୋଇପାରୁନାହିଁ। ତ ଆମେ ଏଇଠି ପ୍ରଶାସନକୁ ଅନୁରୋଧ କରୁଛୁ, ପ୍ରଶାସନ ଏଇ ବିଗତ ଆଉ ଯେଉଁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଯେତିକି ସମୟ ରହିଲା, ସାନିଟାଇଜେସନ୍ ଉପରେ ଧ୍ୟାନ ଦିଅନ୍ତୁ, ସାନିଟାଇଜେସ କରିବା ପାଇଁକା ଚେଷ୍ଟା କରନ୍ତୁ। ଯଦି ସାନିଟାଇଜେସ କରାଯାଏ, ଏଇ ଯେଉଁ ସଂକ୍ରମଣ, ଏଇ ମହାମାରୀର ସଂକ୍ରମଣରୁ ଆମେ ନିଶ୍ଚିନ୍ତ ବଞ୍ଚିପାରିବା, ଆମ ଜନସାଧାରଣ ସୁରକ୍ଷିତ ହୋଇପାରିବେ। ଏଣୁ ସେବାଘର ତରଫରୁ ମୁଁ ପ୍ରଶାସନକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏଇ ସାନିଟାଇଜେସନ୍ କାର୍ଯ୍ୟକ୍ରମ ତୁରନ୍ତ ମାନେ ଆରମ୍ଭ କରନ୍ତୁ କଟକ ଟାଉନରେ।